ବଢୁଛି ପାରଦ, ଅସହ୍ୟ ହେଉଛି ତାତି। ମାଲକାନଗିରି ରାଜ୍ୟର ଉତ୍ତପ୍ତ ସହର। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଅସ୍ତବ୍ୟସ୍ତ ଜନଜୀବନ। ତେବେ ଏସବୁ ଭିତରେ ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ର କିଛି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳରେ ମଧ୍ୟ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଅଗଲା ପାଞ୍ଚ ଦିନ ମେନଲି ଏକ ଦୁଇ ଡିଷ୍ଟ୍ରିକ୍ଟ କରକେ ଏକ ଦୁଇ ଜାଗା ଆମେ ଥଣ୍ଡରଷ୍ଟର୍ମ କା ସାଥ ରେନଫଲ ଆକ୍ଟିଭିଟି ହୋ ସକ୍ତା ହେ, ବାକି ମୋଷ୍ଟଲି ଡ୍ରାଇ ୱେଦର ରହେଗା। ଜୈସା ଅଗଲା 24 ଆୱାର୍ସ ମେ ନୂଆପଡ଼ା, ବରାଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏସବ ଡିଷ୍ଟ୍ରିକ୍ଟ କା ଅନ୍ଦର ମେ ଏକ ଦୁଇ ଜାଗା ମେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କା ସାଥ ହାଲକା ସେ ମଧ୍ୟ ବାରିଶ ହୋ ସକ୍ତା ହେ। ଗତ 24 ଘଣ୍ଟା ଭିତରେ ମାଲକାନଗିରି ସବୁଠୁ ଉତ୍ତପ୍ତ ସହର। ଜିଲ୍ଲାରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 38.9, ବାରିପଦାରେ 38.8, ତାଲଚେରରେ 38.5 ଡିଗ୍ରୀ ରେକର୍ଡ ହୋଇଛି। ମ୍ୟାକ୍ସିମମ୍ ଟେମ୍ପରେଚର ଯୋ ହେ ସବସେ ହାଇଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ହୁଆ ଥା ମାଲକାନଗିରି ମେ 39.0 ଡିଗ୍ରୀ ସେଣ୍ଟିଗ୍ରେଡ। କାଲ ଭୁବନେଶ୍ୱର ମେ ଆମର ଟେମ୍ପରେଚର ଥା 38.9, ବାରିପଦା 38.8, ତାଲଚେର 38.5, ବୌଦ୍ଧ 38.0, ଏସବ 38 ବା ଏବଭ ଥା। ସେହିପରି ଆସନ୍ତା 24 ଘଣ୍ଟା ଭିତରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଗାମୀ 4-5 ଦିନ ମଧ୍ୟରେ ତାପମାତ୍ରାରେ 2-3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।